राज्यरे जितेबेले कोरोना पाद देइथिला लोकंकु सचेतन करिबा पई राज्य सरकारक पक्षरु आगोकु आसीथिला गोटिए चेहरा से हेउछंती कोविड मुखपात्र सुब्रत बागची। प्रत्येक दिन टीवी माध्यमरे कोविड संक्रमणर भयावहता ओ एथिरु रक्षा पाइबाकु लोकंकु अति साबळिल ढंगरे बुझाउथिले सुब्रत बागचींक बुझाइबा शैली लोकंकु एते प्रभावित करिथिला जे प्रत्येक दिन अपराह्नरे टीवीकु अन करि बसुथिले लोके किंतु हठात् 60 दिन परे गायब हो जाइथिले एही चर्चित चेहरा। तेबे कौन पाई से हठात उभान हो जाइथिले ए संपर्क रे कनक न्यूज रो न्यूज मेकर 2020 कार्यक्रम रे प्रतिक्रिया रखिछंती सुब्रत बागची। तांकु घर को फेराई न आणिया पई प्रतिवेशी माने उद्वेग सृष्टि करछंती। युद्ध रे जय हेबा पई दरकार चारोटी जिनिस संकु जो माने एठी आज अछंती तांकु लांछना अपमान देबा तांकु भयभीत करिबा राज्यरे कोरोना जेतेबेले तार काया मेलिबा आरंभ करिथिला अपराह्न 4:30 बेले सुब्रत बागची सरकारी प्रेस मीट करी सूचना देउथिले आउ सारा ओडिसा एही समय को अपेक्षा करुथिला। सांबादिक सम्मेलनी पछर सत सकाळ 5:30 रे फोन करुथिले पांडिया 8:30 रे बसुथिला तृतीय महलारे बैठक परिश्रम करुथिले प्राय 50 जन सरकारଙ୍କ ଠାରୁ ସବୁ କଥା ନେଇ କହୁଥିଲେ ନା ନିଜ ମନକୁ ମିଶେଇ କିଛି କଥା କହୁଥିଲେ ଏ ସବୁ ବ୍ରିଫିଂ ସରକାର ଯାହା କହୁଥିଲେ ଅକ୍ଷର ଅକ୍ଷରେ ଆପଣ କହୁଥିଲେ ନା ବାଗଚି ନିଜ ଭିତରେ କିଛି ମିଶଉଥିଲେ ନୂଆ ତଥ୍ୟ ପ୍ରାୟ 2 ମାସ ରହିଲା ବ୍ରିଫିଂ ଯେଉଁଥିରେ ମୁଁ 66 ଥର ମୋଟାମୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ଆସିକିରି ଏଇ ବିଷୟରେ କରୋନା ବିଷୟରେ ତଥ୍ୟ ଏବଂ ସରକାରଙ୍କ ବକ୍ତବ୍ୟ ରଖିଥିଲି କିନ୍ତୁ ସବୁଦିନ ଆରମ୍ଭ ହେଉଥିଲା ସକାଳ 5:30 ବେଳେ ସକାଳ 5:30 ବେଳେ ଫୋନ୍ ଆସୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ସିଏ 5:30 ବେଳେ ସେ ରାତି 3 ବେଳେ ଉଠନ୍ତି ଆକ୍ଚୁଆଲି ସବୁଦିନ 5:30 ବେଳେ ମୋତେ ଜଣାଇବେ ଯେ ତାର 24 ଘଣ୍ଟା ଆଗରୁ କ'ଣ କ'ଣ ଘଟଣା ଘଟିଛି କିନ୍ତୁ 2 ମାସ ପରେ ହଠାତ୍ ପ୍ରେସ୍ ମିଟ୍ରେ ଆଉ ବାଗଚିଙ୍କୁ ଦେଖିବାକୁ ମିଳିଲା ନାହିଁ। ସେ ତ ବାକି ମୁଁ ଜାଣିବା ପାଇଁ ଚାହିଁବି ଆପଣ ଏତେ ବଡ଼ ଏକ୍ସରସାଇଜ୍ କରୁଥିଲେ ଏତେ ବଡ଼ ଟିମ୍ ଲାଗୁଥିଲା ଯେତେବେଳେ କରୋନା ପିକ୍ରେ ପହଞ୍ଚିଲା ଯେତେବେଳେ କରୋନାକୁ ଦେଖି ସତରେ ଆମେ ଭୟ କରିବା ଆରମ୍ଭ କଲୁ ବିପଦ ଆସିଗଲା ସେତେବେଳେ ଆପଣ କୁଆଡ଼େ ଗଲେ? ଦେଖନ୍ତୁ ଏଇଟା ଗୋଟେ ରହସ୍ୟ ଆଉ ଚାଞ୍ଚଲ୍ୟ, ଏଇଟା ନହେଲେ ଆମର ଜୀବନର ମସଲାଟା ଚାଲିଯାଏ। ତେବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ପ୍ରଥମ 60 ଦିନ ହେଉଛି ସବୁଠୁ ସମ୍ବେଦନଶୀଳ, ଏହି ସମୟରେ ଆମକୁ ଗୋଟେ ହ୍ୟୁମାନ୍ ଫେସ୍ ଦେବାକୁ ପଡ଼ିବ। କମ୍ୟୁନିକେସନର ଯେଉଁ ଜିନିଷ ଆମେ କମ୍ୟୁନିକେଟ୍ କରିବାକୁ ଚାହୁଁଛୁ ତା'ର ଗୋଟେ ହ୍ୟୁମାନ୍ ଫେସ୍ ଦେବାକୁ ପଡ଼ିବ। ମଣିଷର ହୃଦୟ ଛୁଇଁଲା ଭଳିଆ ତାକୁ କଥା କହିକି ସେନ୍ସିଟାଇଜ୍ କରିବାକୁ ପଡ଼ିବ। ତେଣୁ ମୋର ଯାହା ଦାୟିତ୍ୱ ଥିଲା ଏବଂ ମୋର ଯାହା କଣ୍ଟ୍ରିବ୍ୟୁସନ୍ ଥିଲା ସେ 2 ମାସ ଭିତରେ ବାନ୍ଧି ନେବାର କଣ୍ଟ୍ରିବ୍ୟୁସନ୍ ବାନ୍ଧି ନେବାର ଦାୟିତ୍ୱ ଥିଲା। ବାଗଚିଙ୍କ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା ହେବା ପରେ ସୋସିଆଲ ମିଡିଆରେ କୁହାଗଲା ଯେ ଏହି ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ହୋଇପାରିବେ। ଦେଖନ୍ତୁ କନକ ନ୍ୟୁଜର ନ୍ୟୁଜ ମେକର କାର୍ଯ୍ୟକ୍ରମରେ ଏ ସମ୍ପର୍କରେ କ'ଣ କହୁଛନ୍ତି ବାଗଚି? ଆଉ କେହି କେହି କମେଣ୍ଟ କରୁଥିଲେ ଯେ ବାଗଚି ଏତେ ପପୁଲାର ହେଇଗଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ଆଉ ହଠାତ୍ ଆପଣ ଟିଭିରୁ ନିର୍ଦ୍ଦିଷ୍ଟ ହେଇଗଲେ। ଏସବୁର କିଛି ଗୋଟେ ସାମଞ୍ଜସ୍ୟ ଅଛି। ଆପଣ ମନେ ଥିବ ବେଶୀ ପପୁଲାର ହେବା ବେଶୀ ଲୋକପ୍ରିୟ ହେବା ସବୁବେଳେ ସମସ୍ୟା ସୃଷ୍ଟି କରେ। ଆପଣଙ୍କ ଲୋକପ୍ରିୟତା ଆପଣଙ୍କ ପାଇଁ ସମସ୍ୟା ଆଣିଲା କି? ନା, ମୋର କୌଣସି ସମସ୍ୟା ହେଇନି, ମୁଁ ବେଶ ଭଲ ଅଛି, ସୁସ୍ଥ ଅଛି, ନିରାପଦ ଅଛି, କରୋନାରୁ ମଧ୍ୟ ମୁକ୍ତି ପାଇଛି ଏବଂ ମୁଁ ମୋର ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ପୁରା ଲଗାତାର ରହିଛି, ତେଣୁ ସେଥିରେ ମୋର ସମସ୍ୟା ନାହିଁ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।